ଗୋଟିଏ ସମୟର କଥା, ଗୋଟିଏ ଛୋଟିଆ ନଈଟିଏ ଥିଲା। ସେଇ ନଈ ପାଖରେ ଗୋଟିଏ ଆମ୍ବ ଗଛ ଥିଲା। ସେଇ ଗଛରେ ବହୁତ ସାରା ଆମ୍ବ ଫଳୁଥିଲା। ସେଇ ଗଛରେ ଗୋଟିଏ ଡାହାଣୀ ରହୁଥିଲା। ସେଇ ଡାହାଣୀଟିକୁ ଆମ୍ବ ବହୁତ ଭଲ ଲାଗେ। ସେ ପୁରା ଶୀତ ଦିନ ଅପେକ୍ଷା କରି ରହୁଥିଲା କି ଖରାଦିନ କେବେ ଆସିବ ଆଉ ସେ ଆମ୍ବ କେବେ ଖାଇବ। ସେଇ ସମୟରେ ବି ଡାହାଣୀକୁ ଖରାଦିନ ଅପେକ୍ଷା ରହିଥିଲା। ଯେମିତି ହି ଖରାଦିନ ଆସିଲା, ଗଛରେ ଆମ୍ବ ଫଳିଲା। ସେଇ ଡାହାଣୀ ଖୁସିରେ ନାଚି ଉଠୁଥିଲା। ଆରେ ବା, ଏବେ ତ ଗଛରେ ଆମ୍ବ ଆସିଲାଣି, ବଡ଼ ହେଇଯିବ ରେ, ବଡ଼ ହେଇଯିବ, ମତେ ଆମ୍ବ ଖାଇବାକୁ ମିଳିବ। ଡାହାଣୀ ବହୁତ ଖୁସି ହେଲା ଯେ ଶୀଘ୍ର ତାକୁ ଆମ୍ବ ଖାଇବାକୁ ମିଳିବ। ତେବେ ସେଇ ନଈ ପାଖକୁ କିଛି ଲୋକ ଆସିଲେ। ସେମାନେ ନଈ ଚୌପାଢ଼ି ପାଖରେ କିଛି ଦେଖୁଥିଲେ। ନଈ କୂଳରେ ଗୋଟେ ବୁଢ଼ା ଲୋକଟିଏ ବସିଥିଲା, ଯିଏ ତାଙ୍କୁ ପଚାରିଲା, ଆରେ ପୁଅ, କଣ ହେଲା ରେ, କଣ ଦେଖୁଛୁ? ଏଇ ଆମ୍ବ ଗଛଟା ପଡ଼ିଯାଉଛି, ଦେଖିବା ପାଇଁ ଆସିଛୁ? ହଁ, ସବୁଦିନ କିଛି ନା କିଛି ଘଟୁଛି, କିନ୍ତୁ କଣ ଏମିତି ହେଇଛି କି? ଛୁଆମାନେ ଏଠି ଚଢ଼ିକି ଡେଉଁଛନ୍ତି। କାଲି ଗୋଟେ ଛୁଆର ମୁଣ୍ଡ ଫାଟିଗଲା ଆଉ ତାକୁ ବହୁତ ବାଜିଛି। ଗାଁ ଲୋକମାନେ ଚାହୁଁଛନ୍ତି ଏଟାକୁ କାଟିଦେବା ପାଇଁ, ସେଥିପାଇଁ କାଟିବା ପାଇଁ ଆସିଛୁ। ଗଛ କାଟିବା କଥା ଶୁଣି ଗଛରେ ବସିଥିବା ଡାହାଣୀ କିଛି ମୁହୂର୍ତ୍ତ ପାଇଁ ହଲିଗଲା। ସେ ବୁଝିପାରୁନଥିଲା କରିବ ଯେ କଣ କରିବ। ନାଇଁ ନାଇଁ, ହେଇପାରିବନି ହେଇପାରିବନି, ଏମାନେ ଗଛ କାଟିଲେ ମୁଁ ରହିବି କୋଉଠି, ଆମ୍ବ ଖାଇବି କେମିତି? ମୋହନ ଆଉ ହରିଆ ନିଜ କୁରାଢ଼ି ଧରି ସେ ଗଛ କାଟିବା ଆରମ୍ଭ କରିଦେଲେ। ଡାହାଣୀ ସେ ଗଛ ଉପରେ ବସି ସବୁ ଜିନିଷ ଦେଖୁଥିଲା। ଆଉ କିଛି ସମୟରେ ସେ ଗଛ କାଟିକି ନଈରେ ପଡ଼ିଗଲା। ଗଛରେ ବସିଥିବା ସେଇ ଡାହାଣୀ ସେତେବେଳେ ବି ଗଛ ଛାଡ଼ୁନଥିଲା, ଆଉ ସିଏ ବି ଗଛ ସହିତ ନଦୀରେ ଗଳି ପଡ଼ିଲା। ଏଇଟା ତୁ ଭଲ କଲୁନି, ମୋ ଘର ମୋ ଠାରୁ ଛଡେଇ ନେଲୁ, ମୁଁ ଏବେ କୋଉଠି ରହିବି, କଣ ଖାଇବି? ଶେଷରେ ଡାହାଣୀକୁ ଗଛ ଛାଡ଼ି ସେଇ ଜାଗାରୁ ଆସିବାକୁ ହିଁ ପଡ଼ିଲା। ସିଏ ଏବେ ଭାବୁଥିଲା ରହିବ କୋଉଠି ଆଉ ଆମ୍ବ ଖାଇବ କୋଉଠି। ସେ ଖୋଜି ବୁଲୁଥିଲା, କାଳେ କୋଉ ଗଛରେ ଆମ୍ବ ଲାଗିଥିବ, ସେ ସେଇଠି ଆମ୍ବ ଖାଇ ନିଜେ ଭୋକ ମେଣ୍ଟେଇବ। କିନ୍ତୁ କୋଉ ଗଛରେ ବି ତାକୁ ଆମ୍ବ ମିଳିଲାନି। ସେ ଚିନ୍ତାରେ ଏପଟ ସେପଟ ହେଇ ଖାଲି ବୁଲୁଥିଲା। ରାତିରେ ଯେତେବେଳେ ଡାହାଣୀ ଇଆଡ଼େ ସିଆଡ଼େ ବୁଲୁଥିଲା, ତେବେ ତାକୁ ମୋହନ ଦୁଇଟି ଥଳିରେ ଆମ୍ବ ନେଇକି ଯାଉଥିବାର ଦେଖାଗଲା। ଡାହାଣୀର ଆଖି ଏତେ ସାରା ଆମ୍ବ ଦେଖିକି ଆଶ୍ଚର୍ଯ୍ୟ ହେଲା। ସେ ତ ଆମ୍ବ ଲୋଭରେ ତା ଘର ପଛେ ପଛେ ଯାଇ ପହଞ୍ଚିଗଲା। ମୋହନ ଘରେ ପହଞ୍ଚିକି ନିଜ ଛୁଆମାନଙ୍କୁ ଡାକ ପକେଇଲା, ପିଙ୍କୁ ପିଙ୍କି ଆସେ, ଦେଖ ମୁଁ କଣ ଆଣିଛି। ବାଃ, ଆମ୍ବ! ମୁଁ ଆଜି ବୋଉକୁ କହୁଥିଲି ଆମ୍ବ ଖାଇବେ ବୋଲି, ଦେଖିଲୁ? ଆଉ ମୁଁ ଆମ୍ବ ନେଇକି ଆସିଲି, ଆଜି ଆମେ ଆମ୍ବ ଖାଇବା ହେଲା। ତାପରେ ସମସ୍ତେ ମିଶି ଗୋଟିଏ ଜାଗାରେ ଖାଇଲେ। ଆଉ ଖାଇବା ସରିଲା ପରେ ହିଁ ପିଙ୍କିର ପେଟ କାଟିବା ଆରମ୍ଭ ହେଲା। ତାର ପେଟ କାଟିବା ଯୋଗୁଁ ସମସ୍ତଙ୍କ ଧ୍ୟାନ ଆମ୍ବ ଉପରୁ ଚାଲିଗଲା। ବହୁତ ସମୟ ପରେ ରାତିରେ ଯାଏଁ ପିଙ୍କିର ଦେହ ଟିକେ ଭଲ ଲାଗିଲା ଆଉ ସବୁ ଶୋଇପଡ଼ିଲେ। ଆଉ ଆମ୍ବ ରୋଷେଇ ଘରେ ଏମିତି ହିଁ ପଡ଼ିଥିଲା। ସମସ୍ତେ ଶୋଇଗଲା ପରେ ଡାହାଣୀ ଏବେ ସେଇ ଜାଗାକୁ ଆସିଲା। ସେ ରୋଷେଇ ଘରକୁ ଗଲା ଆଉ ଆମ୍ବ ଦେଖିକି ଖୁସିରେ ପାଗଳ ହୋଇଗଲା। ତାକୁ ଦେଖିଲା ବେଳକୁ ତ ମୋର ଲୋଭ ଆହୁରି ବଢି ବଢି ଯାଉଛି, ସ୍ୱାଦିଷ୍ଟ ହୋଇଥିବ, ମୁଁ ଆଉ ଶୋଇପାରିବିନି। ଡାହାଣୀ ଶୀଘ୍ର ଥଳିରୁ ଆମ୍ବ ବାହାର କଲା ଆଉ ତାକୁ ଖାଇବା ଆରମ୍ଭ କଲା। ସିଏ ଆମ୍ବକୁ ଏମିତି ଖାଉଥିଲା ଯେମିତି ଜନ୍ମ ଜନ୍ମ ଧରି ସେ ଆମ୍ବ ହିଁ ଖାଇନି। ଡାହାଣୀ ଏମିତି ଆମ୍ବ ଖାଇଲେ ଯେ ଟାକୁଆ ବି ଖାଇଗଲା। ଆଉ ଗୋଟିଏ ଆମ୍ବରେ ତ ପେଟ ପୁରି ନଥିବ, ତେବେ ସେ ଫଟାଫଟ ଆଉ ଗୋଟେ ଆମ୍ବ କାଢିଲା ଆଉ ତାକୁ ବି ମଜା ନେଇକି ଖାଇଲା। ଧୀରେ ଧୀରେ କରିକି ଡାହାଣୀ ଦୁଇଟି ଥଳିରୁ ସବୁ ଆମ୍ବ ଗୁଡ଼ିକ ଖାଇଗଲା, ଆଉ ସେଇଠି କେବଳ ଚୋପା ଆଉ ଟାକୁଆ ପଡ଼ିଥିଲା। ମଜା ଆସିଗଲା, ହେ ଆମ୍ବ ତ ସେ ଗଛ ଭଳିଆ ବି ମିଠା ହେଇନଥିଲା, ତାଠୁ ଆହୁରି ବଢିଆ ଥିଲା। ଡାହାଣୀ ଆମ୍ବ ଖାଇକି ସେଇ ଜାଗାରୁ ଚାଲିଗଲା। ଆଉ ତା ପରଦିନ ସକାଳେ ପିଙ୍କୁ ଆଉ ପିଙ୍କି ସ୍କୁଲ ପାଇଁ ଉଠିଲେ। ମା, ସ୍କୁଲ ପାଇଁ ଆଜି ଗୋଟେ ଆମ୍ବ ଦେଇଦେବ? ହଁ, ମୁଁ ଦୁଇ ଜଣଙ୍କ ପାଇଁ ଆମ୍ବ ପ୍ୟାକ୍ କରିଦେବି। ଆଉ ଯେମିତି ହିଁ ମଧୁ ରୋଷେଇ ଘରକୁ ଗଲା ଆମ୍ବ ପ୍ୟାକ୍ କରିବାକୁ, ସେଇଠି କେବଳ ଚୋପା ଆଉ ଟାକୁଆ ଦେଖି ତାର ହୋସ୍ ଉଡ଼ିଗଲା। ସେ ରାଗିକି ପିଙ୍କୁକୁ ଡାକ ପକେଇଲା, ପିଙ୍କୁ ଜଲ୍ଦି ଆଇଠିକି। ମାର କଥା ଶୁଣି ପିଙ୍କୁ ଶୀଘ୍ର ଶୀଘ୍ର ରୋଷେଇ ଘରକୁ ଦୌଡ଼ିକି ଗଲା। ପିଙ୍କୁ, ତୁ ଜମାରୁ ଅଟକି ପାରିଲୁନି ନା, ଆଉ ଏ ନିରୀହ ମୁହଁ ଦେଖେଇବା ବନ୍ଦ କର। ପୂର୍ବ ମାସରେ ବି ମିଛ କହିଥିଲୁ ଆଉ ଏତେ ଗାଳି ଖାଇଲୁ, ବେସର ମାହେ ଗଲୁଣି, ଗାଳି ବି ତତେ ଆଉ କାଟୁନି। ମୁଁ କଣ କରିଛି ବୋଉ? ସତ କହ, ରାତିରେ ସବୁ ଆମ୍ବ ଖାଇଛୁ ନା? ମୁଁ ତ ଆମ୍ବ ଛୁଇଁ ହିଁ ନାହିଁ, କାଲି ତ ପିଙ୍କି ପେଟ ବଥା ହେଲା, ସେଇଥିପାଇଁ ମୁଁ ତା ସହିତ ଥିଲି, ମୁଁ ତ ଘରୁ ବାହାରି ହିଁ ନାହିଁ। ହଁ, ଏଇଟା ବି ଠିକ କଥା, ହେଲେ ଆମ୍ବ ଖାଇଲା କିଏ ତାହେଲେ? ସେଇଟା ବି ଏତେ ସଫେଇ ସହିତ, ଟାକୁଆରେ ଟିକେ ଆମ୍ବ ରସ ବି ନାହିଁ। ଗୋଟିଏ ଦୁଇ ଦିନରେ ଏଇ କଥା ସେମାନେ ଭୁଲିଗଲେ। କିନ୍ତୁ ଡାହାଣୀ କୋଉ ନା କୋଉ ଜାଗାରୁ ନିଜ ଆମ୍ବ ଖାଇବାର ଯୋଗାଡ଼ ସେ କରି ହିଁ ଦଉଥିଲା। ସେ କେବେ କାହା ଘରେ ପଶିକି ଆମ୍ବ ଖାଉଥିଲା ତ ଆଉ କେବେ ଆଉ କାହା ଘରେ। ଗାଁ ଲୋକ ବହୁତ ଆଶ୍ଚର୍ଯ୍ୟ ହେଇକି ଥିଲେ।
ସେ ଆମ୍ବ ଯାଉଛି କୁଆଡ଼େ। ତେବେ କିଛି ଦିନ କିଛି ଲୋକ କୂଅ ପାଖରେ ଠିଆ ହୋଇ ଏଇ ବିଷୟରେ କଥା ହଉଥିଲେ। ହଇହୋ, କଣ ହଉଛି ଆମ ପଡ଼ିଶାରେ? ମ କଣ ହେଲା କି ଭଉଣୀ? ଥରେ ନୁହେଁ ଦୁଇ ଦୁଇ ଥର ଆମ ଘରୁ ଆମ୍ବ ଚୋରି ହେଲାଣି। କଣ କହୁଛ, ଆମ ଘରୁ ବି ଜାଣିଛ ଗୋଟେ ଦିନ ଆମ୍ବ ଚୋରି ହେଇଛି, ଖାଲି ଟାକୁ ଆଉ ଚୋପା ହିଁ ତଳେ ପଡ଼ିଥିବ। ହଁ ହଁ, ଏମିତି ମୋ ଘରେ ବି ହଉଛି, ଥରେ ଆମ୍ବ ଆସିଲେ ସକାଳକୁ ଆଉ ନାଇଁ। ହଁ ଜାଣିଛ, ଇଏ କାଲି 5 କିଲୋ 10 ଆମ୍ବ ଆଣିଥିଲେ, ମୁଁ କଣ କଲି ଗୋଟେ ଖାଇଛି, ସିଏ ଗୋଟେ ଖାଇଲେ, ଆଉ ବାକି ମୁଁ ସବୁ ରଖିଦେଇଥିଲି। ସକାଳେ ଆମ୍ବ କାଇଁ, ଖାଲି ଚୋପା ଆଉ ଟେକୁଆ। ଏଇଟା ନିଶ୍ଚୟ କୋଉ ଆମ୍ବ ଚୋରର କାମ, କେହି ତ ନିଶ୍ଚୟ ଅଛି ଘରୁ ଆମ୍ବ ଚୋରି କରିକି ଖାଉଛି। ଭଉଣୀ ହେଲେ ହଉ, କିଏ କଣ ଗୋଟେ ରାତିରେ 5 କିଲୋ ଆମ୍ବ ଖାଇପାରିବ? ହଁ ଠିକ କହୁଛ ଲୋ ଭଉଣୀ, ମତେ ତ କୌଣସି ମଙ୍କି ମ୍ୟାନ୍ ର କାମ ଲାଗୁଛି। ମୁଁ ଥରେ ଶୁଣିଥିଲି ସହରରେ ମଙ୍କି ମ୍ୟାନ୍ ବୁଲୁଛି। ହଁ ବାସ୍, ସ୍ତ୍ରୀ ଲୋକମାନେ ବି ସେ ଏମିତିଆ ବେକାରିଆ କଥା ସବୁ କହିଥିଲେ। ଆଉ ଡାହାଣୀ ଏପଟେ ମଜା ନେଇନି ସମସ୍ତଙ୍କ ଘରୁ ଆମ୍ବ ଚୋରି କରିକି ଖାଉଥିଲା, ଆଉ ଆମ୍ବ ଚୋରି ହେବାରୁ ଲୋକ ବହୁତ ଦୁଃଖୀ ହଉଥିଲେ। ସେ ଜାଣିବାକୁ ଚାହୁଁଥିଲେ ଯେ ଏଇ କାମ କରୁଛି କିଏ। ତେବେ ଦିନେ ସବୁ ଗାଁ ଲୋକ ସେ ଆମ୍ବ ଚୋରକୁ ଧରିବା ପାଇଁ ଯୋଜନା ତିଆରି କଲେ। ସେ ଗାଁର ମଝିଆ ମଝି ଆମ୍ବର ଗୋଟିଏ ଟୋକେଇ ରଖିଦେଲେ, ଆଉ ତା ଆଖ ପାଖରେ ଜାଲ ପକେଇଦେଲେ, ଆଉ ତାପରେ ସମସ୍ତେ ଇଆଡ଼େ ସିଆଡ଼େ ଲୁଚିଗଲେ। କିଛି ସମୟରେ ସେଠି ଆମ୍ବ ଚୋର ଡାହାଣୀ ଆସିଗଲା, ଆମ୍ବର ଟୋକେଇକୁ ଦେଖି ତା ମୁହଁରୁ ପାଣି ଝରିବା ଆରମ୍ଭ ହୋଇଗଲା। ଆମ୍ବ ଆମ୍ବ, ଏତେ କୁଡ଼ାଏ ଆମ୍ବ, ମଜା ଆସିବା ଯେ। ଡାହାଣୀ ବହୁତ ଖୁସି ହେଇଗଲା, ଆଉ ଶୀଘ୍ର ଶୀଘ୍ର ଯାଇ ସେ ଆମ୍ବ ଟୋକେଇ ପାଖରେ ବସିଗଲା। ତାପରେ ସେ ଗୋଟିଏ ଗୋଟିଏ ଆମ୍ବ ବାହାର କରି ଖାଇବା ଆରମ୍ଭ କରିଦେଲା। ଗୋଟିଏ ଆମ୍ବ ସେ ପୁରା ସଫା ଚଟ କରିଦେଲା, ଆଉ କିଛି ସମୟରେ ପୁରା ଟୋକେ ହିଁ ଖାଲି ହେଇଗଲା। ଆମ୍ବ ଖାଇଲା ପରେ ସେଠି କେବଳ ଚୋପା ଆଉ ଟାକୁଆ ପଡ଼ିଥିଲା। ସେଇ ଚୋପା ଆଉ ଟାକୁଆକୁ ଦେଖି ସମସ୍ତେ ଜାଣିଗଲେ ଯେ ଏଇଟା କୌଣସି ମଣିଷ କି ମାଙ୍କଡ଼ର କାମ ହିଁ ନୁହଁ, ଏଇଟା ହଉଛି ଗୋଟେ ଡାହାଣୀ। ଆଉ ସେମାନେ ଜାଲ ପକେଇଥିବା ବେଳେ ଡାହାଣୀ ସେଥିରେ ପଶିଲା, ଆଉ ସେ ଜାଲରେ ଫସିଗଲା। ଆଲୁ ଆଲୁ, ଇଏ କଣ ହେଇଗଲା, ଏଇ ଜାଲ କୋଉଠୁ ଆସିଲା, ଇଏ କଣ ହଉଛି? ଯେତେବେଳେ ଡାହାଣୀ ସମ୍ପୂର୍ଣ୍ଣ ରୂପରେ ଜାଲରେ ଫସିଗଲା, ସେତେବେଳେ ଗାଁ ଲୋକମାନେ ଆସିଲେ। ତୋ ପାଇଁ ଆମ ଗାଁ ଲୋକମାନେ କେତେ ମନ ଦୁଃଖ କଲେଣି, ଆମେ ରାତିରେ ଆସିକି ଆମ୍ବ ରଖିବୁ, କେତେ ଶ୍ରଦ୍ଧାରେ ଖାଇବୁ, ଆଉ ସକାଳୁ ତୁ ସବୁ ଖାଇଦଉଛୁ। ଏତେ ସମୟ ଚାଲିଗଲାଣି, ଆମମାନଙ୍କୁ ହଇରାଣ କରୁଛୁ, ରହ, ଆଜି ଦୋସ୍ତ କଣ ହବ ତୁ ଦେଖିବୁ। ସତରେ, ୟାକୁ ଆଉ କେହି ବି ଛାଡିବନି। ତମେ ମାନେ ମୋ ସହିତ ଭଲ କରୁନ, ମୁଁ ତମର କଣ କରିଛି ଖରାପ? ଆମେ କଣ କଲୁ, ତୁ ଆମ୍ବ ଚୋରି କରିକି ଆମକୁ ହିଁ କହୁଛୁ? ହଁ, ତମ ଦି ଜଣଙ୍କ ପାଇଁ ଆଜି ମୋର ଘର ନାହିଁ, ଆଉ ଲୋକମାନଙ୍କ ପାଖକୁ ଆସି ଆମ୍ବ ଚୋରି କରୁଛି। ମୁଁ ତ ମୋର ଶାନ୍ତିରେ କାହାକୁ କିଛି ହଇରାଣ ନ କରି ସେ ନଈ ପାଖ ଆମ୍ବ ଗଛ ପାଖରେ ରହୁଥିଲି, ସେଇ ଗଛର ଆମ୍ବ ଫଳିଲେ ମୁଁ ଖାଉଥିଲି, ଆଉ କାହାକୁ କେବେ ବି ହଇରାଣ କରିନି। କିନ୍ତୁ ତମେ ଦି ଜଣ ଦିନେ ଆସି ସେ ଗଛ କାଟିଦେଲ, ମୋ ଘର ମୋ ଆମ୍ବ ମୋଠୁ ସବୁ ଛଡେଇ ନେଲ। ଡାହାଣୀର କଥା ଶୁଣି ଗାଁ ଲୋକଙ୍କୁ ଏହା ଲାଗିଲା ଯେ ଭୁଲଟି ହଉଛି ତାଙ୍କର ହିଁ, ଆଉ ସେ ଡାହାଣୀ ସହ ଅନ୍ୟାୟ ହୋଇଛି। ଆମେ ଜାଣିନଥିଲୁ ତୁ ସେଠି ରହୁଛୁ, ଆମେ ନିଜ ଛୁଆମାନଙ୍କ ପାଇଁ ସେଟା କାଟିଲୁ। ମୋ ପାଖରେ ଉପାୟ ଅଛି, ହେଲେ ତୁ ତାପରେ ଆମ ଘର ଆସିକି ଆମ୍ବ ଖାଇବୁନି। କୋଉ ରାସ୍ତା? ମୋ ଘର ପଡ଼ିଆରେ ଗୋଟେ ଆମ୍ବ ଗଛ ଅଛି, ତୁ ଯଦି ଚାହିଁବୁ ସେଠି ରହିପାରୁ, ସେଠି ବହୁତ ଆମ୍ବ ଅଛି, ସେଠି ରହିକି ଆମ୍ବ ଖାଇବୁ ହେଲା। ଯଦି ଏମିତିଆ କଥା, ମୁଁ ସେଇଠିକି ଚାଲିଯିବି, ଆଉ କେବେ କାହାର ଆମ୍ବକୁ ମୁଁ ଖାଇବିନି। ତାପରେ ଗାଁ ଲୋକ ସେଇ ଡାହାଣୀକୁ ଜାଲରୁ ମୁକ୍ତି ଦେଇଦେଲେ, ଆଉ ସେଇ ଡାହାଣୀ ଆମ୍ବ ଗଛକୁ ପୁଣି ଥରେ ସବୁଦିନ ପାଇଁ ଚାଲିଗଲା, ଯାହା ସେଇ ବୁଢା ଲୋକଟି କହିଥିଲା।